চিতাকর্ষক মুহূর্তরে সমাজসেবিকা মাননীয় সুভাষিনী জেনা মহোদୟଙ୍କର আগমନରେ ଏ ଉଚ୍ଚ କୋଟିର ସଭା କାର୍ଯ୍ୟଟି ଆହୁରି ସୁନ୍ଦର ମୁଖରିତ ହେଉଛି। ତେଣୁ ଆମେ ତାଙ୍କର ଶୁଭ ପଥକୁ ଆଦରି ନେଇ ତାଙ୍କର ପଥକୁ ସୁଗମ କରନ୍ତୁ ଈଶ୍ୱର, ଆମେ ମଧ୍ୟ ତାଙ୍କୁ ପ୍ରାର୍ଥନା କରିବା। ଟିକେ ଅନୁତାପ ଏବଂ ଦୁଃଖର କଥା, ମୋ ଭଳି ଜଣେ ଅପେଞ୍ଚନକୁ ଏ ବଗଦାବାସୀ, ଏ ମା ମାଟିର ମଣିଷମାନେ, ଏ ମା ଭଉଣୀମାନେ ଯେଉଁ ପ୍ରକାର ଏକ ସମର୍ଥନ ଉତ୍ସବରେ ସମ୍ବୋଧିତ କଲେ, ତା ସମ୍ବର୍ଦ୍ଧନାଟି ମୋ ପାଇଁ ଯଥେଷ୍ଟ ନୁହଁ। এই সম্বর্ধনাটি এই গ্রামবাসীর সমস্ত আবার অনুদ্ধ বলিদানଙ୍କର ଏ ସମ୍ବର୍ଦ୍ଧନା ଏ ସାମ୍ପ୍ରଦାୟିକ ମାନସିକତା ବ୍ୟକ୍ତିମାନଙ୍କର ମୁଁ ମୋର କର୍ତ୍ତବ୍ୟକୁ ନିଷ୍ଠାର ସହିତ କରିଥାଏ, ସ୍ପଷ୍ଟ ଭାବରେ କରିଥାଏ, କିମ୍ବା ଭୁଲ ପଥରେ କୋଉଠି କ'ଣ କରିଥାଏ ତାହି ସେ ବର ପିତାଟି ଜାଣନ୍ତି। ତେଣୁ ହେ ମୋର ବଗଦାର ମା ମାଟିରେ ଆପଣମାନେ ଯେଉଁଭଳି ଭାବରେ ମୋତେ ସମ୍ବର୍ଦ୍ଧନା କଲେ ଏବଂ ଆହୁରି ମୋ ସହିତ ଯେଉଁ ପଞ୍ଚଭୂଷଣକୁ ଆପଣ ସମ୍ବର୍ଦ୍ଧନା କଲେ, এই বগদার ভবিষ্যতକୁ ମୁଁ ଉଜ୍ଜଳ କରିବା ପାଇଁ ଈଶ୍ୱରଙ୍କ ପାଖରେ ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରେ। ଈଶ୍ୱର ଆଲ୍ଲାହ ତେରେ ନାମ सबको सहानुभूति दे भगवान, ईश्वर अल्लाह तेरे नाम सबको सहानुभूति दे भगवान। जाओ मेरा महोदय ଆପଣ ଜାଣିଥିବେ ଏ ପଞ୍ଚନ ଅର୍ଥନୈତିକ ବନ୍ଧୁମାନେ ମୁଁ ମଧ୍ୟ ଆପଣଙ୍କୁ ଅନୁରୋଧ କରିବି, ନିର୍ଦ୍ଦେଶ ଦେବି ନାହିଁ ପଦେ ଅଧେ କହିବା ପାଇଁ। ଏହାର ପାଣି ବୋଧେ ଆପଣଙ୍କର କାର୍ଯ୍ୟସୂଚୀ ଭିତରେ ନଥିଲା ବେଳେ ପରବର୍ତ୍ତୀ ସମୟରେ ମୁଁ ତାକୁ ଯୋଡ଼ିଦେବି ଏବଂ ତା ମଧ୍ୟ ଆମେ ଆପଣଙ୍କୁ ସମ୍ବର୍ଦ୍ଧନା କରି ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରିବୁ। ପରବର୍ତ୍ତୀ ସମୟରେ ଆପଣମାନଙ୍କର ପରିଚିତ ଜଣେ ଉଚ୍ଚକୋଟୀର ଶିକ୍ଷକ ବକ୍ତା ନୋଡାଲ ମଥେଇରାଣୀ ବିଦ୍ୟାଳୟର ଜଣେ ଅବସରପ୍ରାପ୍ତ ଶିକ୍ଷକ ମାନନୀୟ ଉମାକାନ୍ତ ପାତ୍ର ମହୋଦୟ, ଉମାକାନ୍ତ ବାବୁ ମହୋଦୟ, ସେ ଆମ ଗହଣରେ ଆଜି ଅଛନ୍ତି। ତାଙ୍କର ମୁହଁରୁ ଆମେ କିଛି ଜାଣିବା ପାଇଁ ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି, ମାନନୀୟ ଉମାକାନ୍ତ ବାବୁ ଅଳ୍ପ ସମୟ ମଧ୍ୟରେ ଆପଣଙ୍କର ଅଭିଭାଷଣ ପ୍ରଦାନ କରିବେ। सम्मान्य आज 74तम 42 नंबर उच्चारण दिवस सभापति कर